ଆଜି ହେଉଛି ମହାପବିତ୍ର ଶିବରାତ୍ରି। ଏଠାରେ ବହୁତ ସଂଖ୍ୟକ ଭକ୍ତମାନେ ଆସି ଶିବରାତ୍ରିରେ ଭକ୍ତମାନେ ଆସି ସନ୍ଧ୍ୟା ସମୟରେ ମହାଦୀପ ପ୍ରଜ୍ୱଳନ କରନ୍ତି ଏବଂ ରାତି 2:10 ଆମର ଏପଟେ ମହାଦୀପ ମନ୍ଦିର ଉପରୁ ଉଠିଥାଏ। ଆଜିର ପବିତ୍ର ଦିନରେ ବହୁତ ଆଶା ଆକାଂକ୍ଷା ମନର ମାନସିକ ଜିନିଷ କରିକି ଆସିଥାନ୍ତି। ଆଜି ଏଠି ଦୀପ ଜାଳି ତାଙ୍କର ମନସ୍କାମନା ପୂର୍ଣ୍ଣ କରିକି ଯାଆନ୍ତି। ଆଜି ହେଉଛି ମହାପବିତ୍ର ଶିବରାତ୍ରି। ଏଠାରେ ବହୁତ ସଂଖ୍ୟକ ଭକ୍ତମାନେ ଆସି ଶିବରାତ୍ରିରେ ଭକ୍ତମାନେ ଆସି ସନ୍ଧ୍ୟା ସମୟରେ ମହାଦୀପ ପ୍ରଜ୍ୱଳନ କରନ୍ତି ଏବଂ ରାତି 2:10 ଆମର ଏପଟେ ମହାଦୀପ ମନ୍ଦିର ଉପରୁ ଉଠିଥାଏ। ଆଜିର ପବିତ୍ର ଦିନରେ ବହୁତ ଆଶା ଆକାଂକ୍ଷା ମନର ମାନସିକ ଜିନିଷ କରିକି ଆସିଥାନ୍ତି। ଆଜି ଏଠି ଦୀପ ଜାଳି ତାଙ୍କର ମନସ୍କାମନା ପୂର୍ଣ୍ଣ କରିକି ଯାଆନ୍ତି।